ଭାରତର ଯେଉଁ ବିଶାଳ ପାୱାର ସେକ୍ଟର ଅଛି ସେଥିରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ଚାଲିଛି। ଆଉ ଏହା କିଛି ଛୋଟମୋଟ ସୁଧାର ନୁହେଁ, ବରଂ ଗୋଟେ ପୂରାପୂରି ଆଧୁନିକୀକରଣର ପ୍ରୟାସ ଚାଲିଛି। ତେବେ ଆସନ୍ତୁ ଦେଖିବା ଏହି ପରିବର୍ତ୍ତନ ପ୍ରକୃତରେ କେତେ ବଡ଼। ଜାଣନ୍ତି, ଗତ ମାତ୍ର 3 ବର୍ଷ ଭିତରେ ଭାରତ ତାର 19ଟି ପୁରୁଣା କୋଇଲା ବେସ୍ଡ ପାୱାର ୟୁନିଟ୍କୁ ବନ୍ଦ କରିଦେଇଛି। ହଁ, 19ଟି। ଏଇଟା ଦେଶର ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ନୂଆ କରିବା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ। ଆଉ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ମୋଟାମୋଟି 2300 ମେଗାୱାଟ୍ରୁ ବି ଅଧିକ କ୍ୟାପାସିଟିକୁ ରିଟାୟାର କରିଦିଆଯାଇଛି। ତେବେ ଏହି ଯେଉଁ ପୁରୁଣା ପ୍ଲାଣ୍ଟଗୁଡ଼ିକୁ ବନ୍ଦ କରାଯାଉଛି, ଏହାଦ୍ୱାରା ଏକ ବଡ଼ ଧରଣର ଆଧୁନିକୀକରଣ ପାଇଁ ରାସ୍ତା ତିଆରି ହେଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ପରିବର୍ତ୍ତନ କାମ କେମିତି କରୁଛି? ଏହାକୁ ଭଲ ଭାବରେ ବୁଝିବା ପାଇଁ ଆସନ୍ତେ ଆମେ ଗୋଟିଏ ରାଜ୍ୟ ଉପରେ ଫୋକସ୍ କରିବା। ଆଉ ସେହି ରାଜ୍ୟ ହେଉଛି ଓଡ଼ିଶା। ତେବେ ଏହି ବଡ଼ ପରିବର୍ତ୍ତନକୁ ଭଲରେ ବୁଝିବାକୁ ହେଲେ ଆମକୁ ଜାତୀୟ ସ୍ତରରୁ ଓହ୍ଲାଇ ଓଡ଼ିଶା ଉପରେ ଟିକେ ନଜର ପକାଇବାକୁ ପଡ଼ିବ, କାରଣ ଏହି କ୍ଷେତ୍ରରେ ଓଡ଼ିଶା ଏକ ବହୁତ ହି ଆକର୍ଷଣୀୟ କେସ୍ ଷ୍ଟଡି ଭାବରେ ସାମ୍ନାକୁ ଆସିଛି। ଆଚ୍ଛା, ଆଗେ ଗୋଟେ ମୂଳ କଥା ବୁଝିନେବା। ପାୱାର ପ୍ଲାଣ୍ଟରୁ ଆମ ଘର ପର୍ଯ୍ୟନ୍ତ ବିଜୁଳି ଆସିବାର ମୁଖ୍ୟତଃ 3ଟି ଷ୍ଟେପ୍ ଅଛି। ପ୍ରଥମେ ଜେନେରେସନ୍, ମାନେ ପାୱାର ପ୍ଲାଣ୍ଟରେ ବିଜୁଳି ତିଆରି ହୁଏ। ତାପରେ ଆସେ ଟ୍ରାନ୍ସମିଶନ୍, ଯେଉଁଥିରେ ଓପିଟିସିଏଲ୍ ବଡ଼ି ସଂସ୍ଥା ବଡ଼ ବଡ଼ ହାଇ ଭୋଲ୍ଟେଜ୍ ଲାଇନ୍ରେ ରାଜ୍ୟସାରା ପାୱାର ପହଞ୍ଚାଏ। ଆଉ ଶେଷରେ ଆସେ ଡିଷ୍ଟ୍ରିବ୍ୟୁସନ୍। ଏଇଠି ଡିସ୍କମ୍ ବା ସ୍ଥାନୀୟ କମ୍ପାନୀମାନେ ଆମ ଘର ପର୍ଯ୍ୟନ୍ତ ବିଜୁଳି ଆଣନ୍ତି। କିନ୍ତୁ ସମସ୍ୟାଟା କେଉଁଠି ଥିଲା ଜାଣନ୍ତି? ବର୍ଷ ବର୍ଷ ଧରି ଏଇ ଯେଉଁ ଶେଷ ଷ୍ଟେପ୍ ମାନେ ଡିଷ୍ଟ୍ରିବ୍ୟୁସନ୍, ସେଇଟା ହିଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ଲାଷ୍ଟ ମାଇଲରେ ହିଁ ବହୁତ ଅଦକ୍ଷତା ଥିଲା, ପାୱାର ଲସ୍ ହେଉଥିଲା, ଆଉ ଲୋକଙ୍କୁ ଠିକ୍ରେ ବିଜୁଳି ମିଳୁନଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଗୋଟେ ନୂଆ ରାସ୍ତା ଆପଣେଇଲା। ରାଜ୍ୟର ପୁରା ଷ୍ଟ୍ରାଟେଜିରେ ଗୋଟେ ବଡ଼ ପରିବର୍ତ୍ତନ ଅଣାଗଲା। ଆଉ ଏଇଠି ଏଣ୍ଟ୍ରି ହେଲା ଏକ ନୂଆ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମଡେଲର। ହଁ, ତ ଜାନୁଆରୀ 2021ରେ ଟାଟା ପାୱାର ରାଜ୍ୟର 2ଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଭେସ୍କୋ ଆଉ ସାଉଥ୍କୋ ଏ 2ଟିର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଲା। ଏଠି ମଡେଲଟା କେମିତି ଥିଲା? ଗୋଟେ ଜଏଣ୍ଟ ଭେଞ୍ଚର ତିଆରି ହେଲା, ଯେଉଁଥିରେ ଟାଟା ପାୱାରର 51% ଆଉ ରାଜ୍ୟ ସରକାରଙ୍କ ଗ୍ରିପ୍ କର 49% ସେୟାର ରହିଲା। ଆଉ ଲକ୍ଷ୍ୟ ଥିଲା 25 ବର୍ଷ ଭିତରେ ଏହି ସ୍ଥାନୀୟ ପାୱାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କକୁ ପୂରାପୂରି ବଦଳାଇ ଦେବା। ଏହା ସତରେ ଗୋଟେ ବହୁତ ବଡ଼ ପରୀକ୍ଷା ଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଏହି ପରୀକ୍ଷଣ କ'ଣ ପ୍ରକୃତରେ ସଫଳ ହେବ? ମ୍ୟାନେଜମେଣ୍ଟର ଏତେ ବଡ଼ ପରିବର୍ତ୍ତନ କ'ଣ ସତରେ କିଛି ଫରକ ଆଣିପାରିବ? ଏହାର ରେଜଲ୍ଟ କ'ଣ ହେବ ସେଇଟା ହିଁ ଦେଖିବାର ଥିଲା। ଆଉ ଭଲ କଥା ହେଉଛି, ଆମ ପାଖରେ ଏବେ ଏହି ପ୍ରଶ୍ନର ଉତ୍ତର ଅଛି। ନିକଟରେ ଆଇଆଇଟି ଭୁବନେଶ୍ୱର ଗୋଟେ ଷ୍ଟଡି କରି ଏହାର ପୁରା ରେଜଲ୍ଟକୁ ଆନାଲାଇଜ୍ କରିଛି। ତେବେ ଆସନ୍ତୁ ଦେଖିବା ସେମାନେ ଏହି ଷ୍ଟଡିରେ କ'ଣ ସବୁ ପାଇଲେ। ଦେଖନ୍ତୁ, ପ୍ରଥମେ ଆସୁଛି AT&C ଲସ୍, ମାନେ ଏଗ୍ରିଗେଟ୍ ଟେକ୍ନିକାଲ ଆଣ୍ଡ କମର୍ସିଆଲ ଲସ୍। ଏଇଟା ହେଉଛି ପାୱାର ସେକ୍ଟରର ଦକ୍ଷତା ମାପିବାର ଗୋଟେ ବଡ଼ ମାପକାଠି। ଆଗରୁ ଏହି ଲସ୍ ପାଖାପାଖି 30% ଥିଲା, କିନ୍ତୁ ଏବେ ଆର୍ଥିକ ବର୍ଷ 25 ସୁଦ୍ଧା ଏହା 18.94%କୁ ଖସି ଆସିଛି। ଏହା ଗୋଟେ ବହୁତ ବଡ଼ ସୁଧାର। ଆଉ କେବଳ ସେତିକି ନୁହେଁ, ଯେଉଁ ବିଦ୍ୟୁତ୍ କଟ୍ ହେଉଥିଲା ସେଥିରେ 50%ର ଉନ୍ନତି ଆସିଛି। ଏହାର ସିଧାସଳଖ ଅର୍ଥ ହେଲା, ଆଗରୁ ଯେତିକି ସମୟ ପାଇଁ ପାୱାର କଟ୍ ହେଉଥିଲା, ଏବେ ତାର ଅଧା ସମୟ ପାଇଁ ହେଉଛି। ଏ ଗୋଟେ ବହୁତ ବଡ଼ କଥା। ଆଉ ଶେଷରେ ସବୁଠାରୁ ଜରୁରୀ କଥା, ଗ୍ରାହକ। ଏହି ନୂଆ ମ୍ୟାନେଜମେଣ୍ଟ ଆସିବା ପରେ ଗ୍ରାହକ ସନ୍ତୁଷ୍ଟି ବା କଷ୍ଟମର ସାଟିସ୍ଫ୍ୟାକ୍ସନ୍ ସ୍କୋର 96%ରେ ପହଞ୍ଚିଛି। ଏଇଟା ପ୍ରକୃତରେ ଏକ ଜବରଦସ୍ତ ସଫଳତା। ଆଇଆଇଟି ଭୁବନେଶ୍ୱରର ପ୍ରଫେସର ଚନ୍ଦ୍ରଶେଖର ଭେଣ୍ଡେ ଯେ ଏହି ଷ୍ଟଡି କରିଥିଲେ, ସେ କହିଛନ୍ତି, ଆମ ଷ୍ଟଡିରୁ ଜଣାପଡ଼ୁଛି ଯେ କେମିତି ହାଇଟେକ୍ ଅଟୋମେସନ୍ ସହିତ ଗୋଟେ ସୁରକ୍ଷା ପ୍ରଥମ ୱାର୍କ କଲଚର ମିଶିଗଲେ ବହୁତ ଭଲ ଆଉ ଦୀର୍ଘସ୍ଥାୟୀ ରେଜଲ୍ଟ ମିଳିପାରିବ। ଆଉ ଏହି ଚମତ୍କାର ପ୍ରଦର୍ଶନ ପାଇଁ ଶକ୍ତି ମନ୍ତ୍ରଣାଳୟ ତରଫରୁ ଏହି ୟୁଟିଲିଟିକୁ ଲଗାତାର 3 ବର୍ଷ ଧରି A+ ରେଟିଂ ମିଳିଛି। ଏହା ନିଜେ ହିଁ ଏକ ବଡ଼ ସ୍ୱୀକୃତି। କିନ୍ତୁ କାହାଣୀ ଏତିକିରେ ସରୁନି। ପ୍ରକୃତରେ ଡିଷ୍ଟ୍ରିବ୍ୟୁସନରେ ଯେଉଁ ସଫଳତା ମିଳିଛି, ତା ପଛରେ ରାଜ୍ୟର ଟ୍ରାନ୍ସମିଶନ୍ ଇନଫ୍ରାଷ୍ଟ୍ରକ୍ଚରରେ ହୋଇଥିବା ବଡ଼ ଧରଣର ସରକାରୀ ନିବେଶର ବହୁତ ବଡ଼ ହାତ ଅଛି। କାରଣ ଗୋଟେ ମଜବୁତ ଟ୍ରାନ୍ସମିଶନ୍ ସିଷ୍ଟମ ହିଁ ପୁରା ବ୍ୟବସ୍ଥାକୁ ସମ୍ଭାଳି ରଖେ। ଏଇ ଡାଟାକୁ ଟିକେ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟର ଟ୍ରାନ୍ସମିଶନ୍ ୟୁଟିଲିଟି ମାନେ OPTCL କେମିତି ଲଗାତାର ନିଜର ଭିତ୍ତିଭୂମିକୁ ବଢ଼ାଇ ଚାଲିଛି। 2016-17ରୁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସମିଶନ୍ ଲାଇନ୍ ହେଉ, ସବଷ୍ଟେସନ୍ ସଂଖ୍ୟା ହେଉ କିମ୍ବା ଟ୍ରାନ୍ସଫର୍ମେସନ୍ କ୍ୟାପାସିଟି, ସବୁଥିରେ ଗୋଟେ ଲଗାତାର ଆଉ ସ୍ଥିର ବୃଦ୍ଧି ଦେଖିବାକୁ ମିଳୁଛି। ଆଉ ଏଇଟା ହିଁ ତ ପୁରା ସିଷ୍ଟମର ମେରୁଦଣ୍ଡ। ଆଉ ଭବିଷ୍ୟତ ପାଇଁ ମଧ୍ୟ ପ୍ଲାନିଂ ଜାରି ରହିଛି। ଆଗାମୀ 2024ରୁ 27 ଭିତରେ ଏହି ଗ୍ରିଡ୍କୁ ଆହୁରି ମଜବୁତ କରିବା ପାଇଁ କୋଉଠି କେତେ ଟଙ୍କା ଖର୍ଚ୍ଚ ହେବ ତାର ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ।
ଅପରେସନ୍ ଆଉ ମେଣ୍ଟେନାନ୍ସ O&M ଠାରୁ ଆରମ୍ଭ କରି IT ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିବେଶର ଯୋଜନା ରହିଛି। ଏଥିରେ ଜଣାପଡ଼ୁଛି ଯେ ଏହି ସୁଧାର ପ୍ରକ୍ରିୟା ଏଇଠି ଅଟକିବନି। ତେବେ ଏସବୁ ଦେଖିଲା ପରେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏହି ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ମଡେଲ ଓଡ଼ିଶାରେ ଏତେ ସଫଳ ହେଲା, ଏଇଟା କ'ଣ ସମସ୍ତଙ୍କ ପାଇଁ ନିର୍ଭରଯୋଗ୍ୟ ବିଜୁଳି ପହଞ୍ଚାଇବାର ଚାବିକାଠି ହୋଇପାରିବ? ଓଡ଼ିଶା ମଡେଲକୁ କ'ଣ ଦେଶର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଲାଗୁ କରାଯାଇପାରିବ? ଏହା ପ୍ରକୃତରେ ଭାରତର ଶକ୍ତି ଭବିଷ୍ୟତ ପାଇଁ ଏକ ବ୍ଲୁପ୍ରିଣ୍ଟ କି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ଆଗାମୀ ସମୟ ହିଁ ଦେବ।